लेकिन ये साला कर क्या रहा है यहाँ पे? ନେଟି ମାରେ ଏଟା କଣ କଣ ପାଖରେ କଣ କଦଳୀ ଗଣ୍ଡା ମରା କଣ ଦେଖାଉନି ମଦ ବୋଲି ଜାଣିଛୁ ପଚାରୁଛୁ କଣ ବୋଲି ହିଟ୍ କାଇଁ ହଉଛି କଣ କହୁଥିଲି କନି କଣ କହୁନୁ ଏଟା ତ ନେଇଯାଇନି ହଁ ଚାଖଣା ଟିକେ ଦଉନି 50 ଟଙ୍କା ଚା 50 ଟଙ୍କା ବିଷ ଖାଇବାକୁ ପଇସା ନାହିଁ କହିଲା 50 ଟଙ୍କା ବିଷ ଖାଇ ପଇସା ନାହିଁ ବିଷ ଖାଇବା ପଇସା ଦେଲେ ମାଳ ତ କାହିଁ ବାଳକୁ ବସିଥାନ୍ତି ମତେ ଯାଇକି ବୁଲିଥାନ୍ତି ହଉ ଗୋଟେ କାମ କର ମୋ ସହିତ ଚାଲେ ହେଲା ଆମ ଘରକୁ ଚାଲେ ମୁଁ ଥିମେରେ ଟିକେ ଆଣିଛି ଦବା ପାଇଁ ଗଛର ବୁଝିଲ ନା ଥିମେ ଟିକେ ଖାଇ ଶୋଇ ପଡିବ ଆଉ ପାଇଲ ତ ବୁଢା ହାତ ତଳେ ପଡୁ ବୁଢା ହାତ ତଳେ ଶୁଣୁ ମଦ ଆଣିଛି ଚାଖଣା ନାହିଁ ମୋ କଥା ତୁ ମୋ ଗୋଡ ଧରିଲେ ମୁଁ ଭିକ କୋଉଠି ଦେବି 50 ଟଙ୍କା ତୁ ତ ଫୋନ ପେ ନମ୍ବରଟା ଦେ ସ୍କାନ କର କ୍ୟୁଆର କୋଡଟା ବିଷ ଖାଇବୁ ନାହିଁ ମା ହେଇଗଲା ହେଇଗଲା The Bluetooth device is ପଟି ମରା ଦେଖିଛି ଏଇଟା ଧରିକି ବ ଶଙ୍କରା ଦେଖିଛି ତମ ପୁଣି ଗାଣ୍ଡି ମରା କୋଉଠି ଦେଖିଛି